ରଙ୍ଗ ଦେବା। କର୍ମୀ ପିଲାମାନଙ୍କୁ ଶରୀରର ବିଭିନ୍ନ ଅଂଶ ଚଟାଣରେ ଆଙ୍କି ରଙ୍ଗ ଚକ୍ ଦେଇ ମୁକ୍ତ ଭାବରେ ରଙ୍ଗ ଦେବାକୁ କହିବେ। ଏହାଦ୍ୱାରା ପିଲାମାନେ ଚିତ୍ରରେ ରଙ୍ଗ ଦେବା ଶିଖିବେ। ଚିତ୍ରର ବାହାର ଓ ଭିତର କ'ଣ ସେ ସମ୍ବନ୍ଧରେ ଧାରଣା ପାଇବା ସାଙ୍ଗକୁ ପିଲାମାନଙ୍କର ସୂକ୍ଷ୍ମ ମାଂସପେଶୀର ଚାଳନା ସୁଚାରୁ ରୂପେ ହୋଇଥାଏ। ପିଲାମାନେ ଦେଖ, ଏଇଟା ଗୋଟେ କ'ଣ, ଗୋଟେ ମୁହଁର ଚିତ୍ର ନାଇଁ କି? ମୁହଁର ଚିତ୍ର, କିନ୍ତୁ କ'ଣ ନାହିଁ ଆଧାରେ ଦେଖିଲ? ଆଉ କ'ଣ ନାହିଁ? ଆଉ କ'ଣ ନାହିଁ? ଆଉ କ'ଣ ନାହିଁ? ଆଖି। ଆଚ୍ଛା, ଆଖି ନାହିଁ, ନାକ ନାହିଁ, ପାଟି ନାହିଁ କି କାନ ବି ନାହିଁ। ଏବେ ଆମେ କ'ଣ କରିବୁ? ମୁଁ ତୁମକୁ ଗୋଟେ ଗୋଟେ ରଙ୍ଗ ପେନସିଲ ଦେବି, ତା ଦେହରେ ମୁଁ ବି ଚିତ୍ର କରିବି, ଆଉ ମତେ ଦେଖି ତୁମେ ବି କରିବ, ହେଲା? ହଁ। ବଢେଇ ଦେ, ସ୍ମୃତି ରେଖା ଗୋଟେ ବଢେଇ ଦିଅ। ଏବେ ଆମେ କରିବୁ, ହେଲା, ପ୍ରଥମେ ଆଖି କରିବୁ। ହଁ, ଗୋଲ ଗୋଲ ଆଖି କର, ଏବେ ଆଖି ସରିଲା, ନାକ କରିବା। ହଁ, କର ସବୁ ନାକ, ନାକ ହେଲା କି? ହେଇଗଲା। ନାକ ପରେ ଏବେ ପାଟି କରିବା, ହେଲା କି? ହଁ, ଆଉ ଥରେ କର, ପାଟି ମୋର ହେଇଗଲା, ତୁମେ କଲ କି? କାନ କରିବା, କର କାନ। ଗୋଟେ ପଟ ସରିଗଲା, ଆଉ ଗୋଟେ ପଟ କର। ଏବେ ସବୁ ଚିତ୍ରରେ କଲ, କଲ ନା? ଆଖି, ନାକ, ପାଟି, କାନ ସବୁ ହେଇଗଲା, ହେଇଗଲା ନା? ସମସ୍ତେ କରିଛ, ଠିକ ସେ କରିଛ, ଦେଖିଲ କେମିତି ହେଇଛି, ବଢିଆ ହେଇଛି। ହଁ, ତାଳି ମାର, ବଢିଆ ହେଇଛି, ସମସ୍ତଙ୍କର ବଢିଆ ହେଇଛି। ଏଇ ରଙ୍ଗ ଦେବା କାର୍ଯ୍ୟକ୍ରମରେ କ'ଣ ସବୁ ପ୍ରତି ଧ୍ୟାନ ଦେବା ଆସନ୍ତୁ ଜାଣିଯିବା। ଆମେ ଧ୍ୟାନ ଦେବା ଶରୀରର ମୁଖ୍ୟ ଅଙ୍ଗ ଗୁଡ଼ିକର ଚିତ୍ର କରି ପିଲାଙ୍କୁ ରଙ୍ଗ ଦେବା ପାଇଁ କହିବା। ଚକ୍ ଗୁଣ୍ଡ ଯେପରି ପିଲାମାନଙ୍କର ଆଖି, ନାକ ବା ପାଟିକୁ ନ ଯାଏ ତାହା ଦେଖିବା। ଚକ୍ ଗୁଣ୍ଡ ଯେପରି ପିଲାମାନେ ପ୍ୟାଣ୍ଟ ସାର୍ଟରେ ନ ବୋଳନ୍ତି ତାହା ଦେଖିବା। ଆଲୋଚ୍ୟ ବିଷୟ, ପିଲାମାନେ ଶରୀରର ବିଭିନ୍ନ ଅଙ୍ଗର କାର୍ଯ୍ୟ ବିଷୟରେ ଜାଣିବା କାହିଁକି ଆବଶ୍ୟକ? ଶରୀରର ବିଭିନ୍ନ ଅଙ୍ଗ ଓ ସେମାନଙ୍କର କାର୍ଯ୍ୟ ବିଷୟରେ ଜାଣିଲେ ତାହା ପରିଷ୍କାର ପରିଚ୍ଛନ୍ନ ରହିବାରେ ପିଲାଙ୍କୁ ସାହାଯ୍ୟ କରିବ କି?